ନୂଆ ବର୍ଷ 2021 ସମସ୍ତଙ୍କ ପାଇଁ ସୁଖ ଏବଂ ସମୃଦ୍ଧି ଆନନ୍ଦର ବର୍ଷ ହେଉ, ଏଇଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଏବଂ ଯେଉଁ ମହାମାରୀ ଦେଖାଦେଇଥିଲା ଗତ ବର୍ଷ, ଆମେ ଯେଉଁ ଅବସ୍ଥାରେ ଆମେ ସବୁ ଭୋଗ କରିଛେ, ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା ରଖିବି ଯେ ସମ୍ପୂର୍ଣ୍ଣ ଭାବରେ ଏଇଟା ଲୋପ ପାଉ। ଏବଂ ଆଗାମୀ ଯେଉଁ ପଛେଇ ଯାଇଥିଲେ ଆମେ ଗୋଟେ ଗଲା ବର୍ଷ ଯେଉଁଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ପଛେଇଥିଲେ, 2021 ବର୍ଷରେ ଆମେ ନିଶ୍ଚିତ ଭାବରେ କ୍ରିୟାଶୀଳ ଗତିଶୀଳ କରାଇବା ବିଭିନ୍ନ କାର୍ଯ୍ୟକ୍ରମକୁ, ଏ ଆଶା ନିଶ୍ଚିତ ଭାବରେ ରଖିବି। 2020 ଏଇ ଯେଉଁ ମହାମାରୀ କରୋନା, ମୁଁ ନିଜେ ତ ଏଫେକ୍ଟେଡ଼ ହୋଇଥିଲି କରୋନାରେ, ତେଣୁ ମୁଁ ମାନେ ଅନୁଭବ ହିଁ ଜାଣେ, ଅନୁଭବ ଜୀବନ ସାଙ୍ଗରେ ସଂଗ୍ରାମ କରି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ବଞ୍ଚିଯାଇଛୁ, ଲୋକମାନଙ୍କର ଆଶୀର୍ବାଦରୁ ବଞ୍ଚିଯାଇଛୁ। ତେଣୁ ଅତି ମାନେ ଚିନ୍ତାର ବିଷୟ ଥିଲା 2020 ସମସ୍ତଙ୍କର ପାଇଁ, ଯେଉଁଭଳି ବହୁତ ଲୋକ ଚାଲିଗଲେ ଏ ମହାମାରୀ କରୋନାରେ ଆଫେକ୍ଟେଡ଼ ହୋଇକରି, ବହୁତ ବଡ଼ ସାନ ଅନେକ ଲୋକ ଏଥିରେ ମୃତ୍ୟୁମୁଖରେ ପଡ଼ିଛନ୍ତି। ତେଣୁ ଆମେ ଯେଉଁ ଆଫେକ୍ଟେଡ଼ ପର୍ସନ ହିସାବରେ, ମୁଁ ବୋଲି ଏତେ ସାଂଘାତିକ ବେମାରୀ ଯେ ଶୀଘ୍ର ଇଏ ଦୂରୀକରଣ ହେଉ ଏବଂ ଆନନ୍ଦର ବର୍ଷ 2021 ଆମ ପାଇଁ ସମସ୍ତଙ୍କ ପାଇଁ ହେଉ। ମୁଁ ତ ଭାବୁଛି 2021 ନିଶ୍ଚିତ ଭାବରେ 2020ର ଶେଷ ଆଡ଼କୁ ଯେଉଁଭଳି ଭାବରେ ଟିକିଏ ଟିକିଏ ଏ ମହାମାରୀର ପ୍ରକୋପ କମିଲାଣି, ତେଣୁ ମୋର ବିଶ୍ୱାସ ଇଏ ସମ୍ପୂର୍ଣ୍ଣ ଭାବରେ କମିବ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସୁଖମୟ ବର୍ଷ 2021 ହେବ।